ଜୟ ବାବା ଅଷ୍ଟଶମ୍ଭୁ। ଓଡ଼ିଶାର ଏମିତି ଏକ ସ୍ଥାନ, ଯେଉଁଠି ଗୋଟିଏ କି ଦୁଇଟି ନୁହେଁ, ବରଂ ଆଠ ଆଠଟି ଶିବ ମନ୍ଦିର ଏକାଠି ବିଦ୍ୟମାନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗର ଏହି ପବିତ୍ର ପୀଠର ନାମ ହେଉଛି କୁଆଳୋ। ଇତିହାସ କୁହେ, ଆଜିକୁ ପ୍ରାୟ 1300 ବର୍ଷ ତଳେ ସ୍ତମ୍ଭ ବଂଶର ରାଜାମାନେ ଏଠାରେ ନିଜର ରାଜଧାନୀ ସ୍ଥାପନ କରିଥିଲେ। ସେହି ଶକ୍ତିଶାଳୀ ରାଜାମାନଙ୍କ ଦ୍ୱାରା ହିଁ ନିର୍ମିତ ହୋଇଥିଲା ଶିବ ସାଧନାର ଏହି ଭବ୍ୟ କ୍ଷେତ୍ର। ଲୋକକଥା କହେ, ଏହାକୁ ସ୍ୱୟଂ ଦେବଶିଳ୍ପୀ ଗୋଟିଏ ରାତିରେ ଗଢ଼ିଥିଲେ। ଏଠାରେ ପୂଜା ପାଉଛନ୍ତି ପବିତ୍ର ଅଷ୍ଟଶମ୍ଭୁ ପ୍ରଭୁ କନକେଶ୍ୱର, ସ୍ୱପ୍ନେଶ୍ୱର, ସିଦ୍ଧେଶ୍ୱର, ଲୋକନାଥ, ବୈଦ୍ୟନାଥ, ପଶ୍ଚିମେଶ୍ୱର, ବାଣେଶ୍ୱର ଏବଂ ପ୍ରଭୁ କପିଳେଶ୍ୱର। ଏହି ମନ୍ଦିର ସମୂହ ମଧ୍ୟରେ ସବୁଠୁ ବିଶାଳ ହେଉଛନ୍ତି ବାବା କନକେଶ୍ୱର, ଯାହାଙ୍କ ଉଚ୍ଚତା ପ୍ରାୟ 80 ଫୁଟ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ପ୍ରଭୁଙ୍କ ରହସ୍ୟ। କୁହାଯାଏ, ସମୟ ଅନୁସାରେ ପ୍ରଭୁ ନିଜର ରଙ୍ଗ ବଦଳାନ୍ତି। କୃଷ୍ଣ ପକ୍ଷରେ ପ୍ରଭୁ କଳା ଦେଖାଯାଉଥିବା ବେଳେ ଶୁକ୍ଳ ପକ୍ଷରେ ଶ୍ୟାମଳା ରଙ୍ଗ ଧାରଣ କରନ୍ତି। ବିଶେଷ କରି ମହାଶିବରାତ୍ରି ଦିନ ହଜାର ହଜାର ଦୀପର ଆଲୋକରେ ବାବାଙ୍କ ପୀଠ ଝଲସି ଉଠେ ଏବଂ ପୂରା ପରିବେଶ ଶିବମୟ ହୋଇଯାଏ। ଇତିହାସ, ବିଶ୍ୱାସ ଓ ଏହି ଅଲୌକିକ ରହସ୍ୟର ମିଳନସ୍ଥଳକୁ ଆପଣ କେବେ ଆସୁଛନ୍ତି? କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ।